ସାଙ୍ଗମାନେ ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ମାମାନଙ୍କୁ ମୁଁ ଗୋଟେ ଗିଫ୍ଟ ଦେବାକୁ ଯାଉଛି। ଦେଖନ୍ତୁ ଏ ଗିଫ୍ଟଟା ପୁରା ହ୍ୟାଣ୍ଡମେଡ୍ ଗିଫ୍ଟ, ମୁଁ ନିଜେ ତିଆରି କରୁଛି। ଲକଡାଉନ ସମୟ ଗିଫ୍ଟ କିଣିପାରିଲିନି, ତ ନିଜେ ହାତରେ ଜଏଣ୍ଟ ସିଟ୍ ଆଉ କିଛି ପେପର ଏସବୁ ୟୁଜ୍ କରିକି ତିଆରି କରିଛି। ତ ଏବେ ମୁଁ ମାମାନଙ୍କୁ ଦେବି ଗିଫ୍ଟ, ସେ ଖୋଲିବେ, ଦେଖିବା ଗିଫ୍ଟ କେମିତି ହେଇଛି, କମେଣ୍ଟରେ ଜଣାଇବେ ଗିଫ୍ଟ କେମିତି ଲାଗିଲା। ନିଅ, ସାବିତ୍ରୀ ବ୍ରତ ଉପଲକ୍ଷେ ମୋ ପାଇଁ ଉପହାସ ଅଛନ୍ତି, ତ ସେଇ ଖୁସିରେ ମୁଁ ଖୁସି ହେଇକି ଗିଫ୍ଟ ଦେଉଛି। ହ୍ୟାଣ୍ଡମେଡ୍ ଗିଫ୍ଟ ନିଜେ ତିଆରି କରିଛି, ଦେଖିବେ ଖୋଲିଲା ପରେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଖୋଲ ଗିଫ୍ଟ, ଖୋଲ କଇଁଚି ଦେବି, କଇଁଚି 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 ଏବେ କଇଁଚି ଦେବି, ଖୋଲିବେ ଗିଫ୍ଟ, ଆମେ ଯାଉଛି ତୁମମାନଙ୍କୁ ଦେଖେଇବି। ହଁ ଦେଖ, ଏବେ ମାମାଲି ଖୋଲୁଛନ୍ତି ଗିଫ୍ଟ, ଦେଖିବା ଗିଫ୍ଟ ବାହାରିଲା। ସାଇଜ୍ କରିଦିଅ, ଯେ ବଡ଼ ଯାଉ ସାଇଜ୍ କରିଦିଅ, ପଛ ପଛ ବସିକି ଖୋଲିଦିଅ, ଖୋଲିଦିଅ ଆଚ୍ଛା ପୁରା ଖୋଲ। ଏ ଦେଖନ୍ତୁ, ଏ ଚକୋଲେଟ୍ ଖାଅ, ଚକୋଲେଟ୍ ଖାଅ, ଚକୋଲେଟ୍ ଖାଇବାକୁ ପଡ଼ିବ, ଚକୋଲେଟ୍ ଖାଇବାକୁ ପଡ଼ିବ, ସେମିତି ହବ, ଚକୋଲେଟ୍ ଗୋଟେ ହବ, ଗୋଟେ ହବ ଖାଇବାକୁ, ଏବେ ଏବେ ଟିକେ ହେଉଛି ନା ଖାଇବାକୁ, ଦେଖିଛି କ୍ଲଚ୍ ସେତିକି ଗିଫ୍ଟ ବାହାରିଲା, ଗିଫ୍ଟ ବାହାରିଲା, ଏଇଟା ତମ କ୍ୟାମେରା କୁହ ନା, ଏ ଚକୋଲେଟ୍ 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 ଆଖି ଚକୋଲେଟ୍ ମିଲ୍କ ବାର୍ ଆଖି ଚକୋଲେଟ୍ ସବୁ ଦେଖ, 40 ଚକୋଲେଟ୍ ଏବେ ଗିଫ୍ଟ ବାହାରିବ, କି ଚକୋଲେଟ୍ କିଛି କ୍ୟା ଦେଖନ୍ତି ପିଲାମାନେ, ଆଜି ଚକୋଲେଟ୍ ଖାଇ ଖାଇ ଆଜି ପାଗଳ ହେଇଯିବ, ପାଗଳ ହେଇଯିବ, ଏବେ ଗିଫ୍ଟ ବାହାରିବ, ହଁ ଇଏ ଗିଫ୍ଟ ବାହାରିଲା, ଦେଖି ଚକୋଲେଟ୍ ଏବେ ଗିଫ୍ଟ ବାହାରିବ, ଶିବ ଏବେ ଗିଫ୍ଟ ବାହାରିବ ନାଇଁ, ଫାଇନାଲ
ফাইনাল গিফট পাল্লা। ইয়ে গিফট দেখুন তো, দেখে দেলে যে কি হচ্ছে কানের চকল সব খাও সব খা। ইয়ে হচ্ছে মামালে পাই গিফট সাবিত্রী ব্রত উপলক্ষে দেখুন আউ খাস করে ইয়ে গিফট কেমতি লাগিলা কমেন্টে জনাইবে। বহুত বড়া লাগিলা খুলি খুলি খালি হয়ে থ্যাংক ইউ ফর ওয়াচিং।